କୋଟିଏରେ ଗୋଟିଏ ହୋଇଥାନ୍ତି ଏହି ଦୁଇଟି ନାମର ଝିଅ। ଭାଗ୍ୟରେ ଥିଲେ ମିଳନ୍ତି ଏମିତି ଝିଅ। ତେବେ ଚାଲନ୍ତୁ ଜାଣିବା ଏହି ଦୁଇଟି ଅକ୍ଷର କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଅମୃତବାଣୀକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ବ୍ୟକ୍ତିଙ୍କର ସ୍ୱଭାବ, ବ୍ୟକ୍ତିତ୍ୱ ଓ ତାଙ୍କ ଭାଗ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିଙ୍କ ବିଷୟରେ ଅନେକ କିଛି ଜାଣି ହୋଇଥାଏ। ଆଜି ଆମେ ଆପଣଙ୍କୁ ଏପରି ଦୁଇଟି ନାମର ଝିଅଙ୍କ ବିଷୟରେ କହିବୁ ଯେଉଁମାନେ କୋଟିଏରେ ଗୋଟିଏ ହୋଇଥାନ୍ତି। ଏହି ନାମର ଝିଅଙ୍କୁ ଜୀବନସାଥୀ ରୂପରେ ପାଉଥିବା ବ୍ୟକ୍ତି ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଦୁଇଟି ନାମର ଝିଅ। ପ୍ରଥମରେ ଆର୍ ନାମର ଝିଅ। ଯେଉଁ ଝିଅଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନଙ୍କ ହୃଦୟ ଖୁବ୍ ଭଲ ହୋଇଥାଏ। ଏହି ଝିଅମାନେ ସବୁବେଳେ ନିଜ ଦୁନିଆରେ ହଜି ରହୁଥିଲେ ମଧ୍ୟ ଏମାନଙ୍କୁ ଜୀବନରେ ଟଙ୍କା, ପଇସା ଓ ପ୍ରତିଷ୍ଠା ଉଭୟ ପ୍ରାପ୍ତ ହୋଇଥାଏ। ଏମାନଙ୍କ ସ୍ୱପ୍ନର ଦୁନିଆ ହିଁ ଏମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏହି ଝିଅମାନେ ଅନ୍ୟମାନଙ୍କ ସାହାଯ୍ୟ କରିବାକୁ ସର୍ବଦା ଆଗେଇ ଆସିଥାନ୍ତି ଓ ସର୍ବଦା ନୂଆ ନୂଆ ଜିନିଷର ସନ୍ଧାନ କରିଥାନ୍ତି। ବୋଧହୁଏ ଏହି କାରଣରୁ ଏହି ନାମର ଝିଅମାନେ ଜୀବନରେ ସର୍ବଦା ସଫଳ ହାସଲ କରିଥାନ୍ତି। ଏମାନେ ନିଜଠାରୁ ପ୍ରଥମେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି ଓ ପରକୁ ଆପଣା କରିବାର ସମସ୍ତ ଗୁଣ ଏମାନଙ୍କଠାରେ ରହିଥାଏ। ଏମାନେ ନିଜ ଜୀବନସାଥୀଙ୍କୁ ଖୁବ୍ ଭଲ ପାଆନ୍ତି ଓ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖୁବ୍ ଧ୍ୟାନ ରଖନ୍ତି। ଏମାନଙ୍କୁ ନିଜ ଜୀବନସାଥୀ ରୂପେ ପାଉଥିବା ଲୋକ ନିଜକୁ ଧନ୍ୟ ବୋଲି ଭାବନ୍ତି। ଏହାପରେ ରହିଛି ବି ନାମର ଝିଅ। ବି ଅକ୍ଷରରୁ ଆରମ୍ଭ ହୋଇଥିବା ଝିଅମାନେ ମଧ୍ୟ ସ୍ୱଭାବରେ ଖୁବ୍ ଭଲ ଓ ଏମାନଙ୍କର ହୃଦୟ ମଧ୍ୟ ଖୁବ୍ ଭଲ ହୋଇଥାଏ। ଏହି ଝିଅମାନେ ମିଳିମିଶି ସବୁ କାମ କରିବାକୁ ପସନ୍ଦ କରନ୍ତି ଏବଂ ଏହା ସହ ଅନ୍ୟମାନଙ୍କୁ ମଧ୍ୟ ଖୁସି ରଖିବାକୁ ଚେଷ୍ଟା କରନ୍ତି। ଏହା ସହ ଏହି ଝିଅମାନେ ଈଶ୍ୱରଙ୍କ ଠାରେ ମଧ୍ୟ ଖୁବ୍ ବିଶ୍ୱାସ ରଖନ୍ତି। ଏହି ଝିଅମାନେ ଦେଖିବାକୁ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କୁ ଜୀବନରେ ଭଲ ପାଇବା ଶୀଘ୍ର ମିଳିଯାଏ, କିନ୍ତୁ ସେହି ଭଲ ପାଇବାକୁ ନିଭାଇବା ପାଇଁ ଏମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ଏମାନଙ୍କର ସବୁଠାରୁ ଭଲ ଗୁଣ ହେଉଛି ଏମାନେ ଯାହାକୁ ମଧ୍ୟ ଭଲ ପାଆନ୍ତି ଜୀବନ ସାରା ତାଙ୍କ ହାତ ଧରି ରୁହନ୍ତି। ଏମାନଙ୍କୁ ପାଉଥିବା ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ଏମାନଙ୍କ ଯୋଗୁଁ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଲାଗି ରହେ। ତେବେ ଏହି ଦୁଇଟି ନାମର ଝିଅ ବହୁତ ଭାଗ୍ୟବାନ ହୋଇଥାନ୍ତି ଏବଂ କୋଟିଏରେ ଗୋଟିଏ ବୋଲି ଏମାନଙ୍କୁ ମାନାଯାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅମୃତବାଣୀକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।